ଏଇ ଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ଲଜିକ୍ର ପ୍ରାକ୍ଟିସ୍ କ୍ଲାସ୍ କିଛି କରିବା, ଲଜିକ୍ର ପ୍ରାକ୍ଟିସ୍ କ୍ଲାସ୍ କିଛି କରିବା, ଯେଉଁଥିରେ ଆମେ ଲଜିକ୍ର MCQ ଆମେ ଡିସ୍କସନ୍ କରିବା। ତୁମେମାନେ ମଧ୍ୟ ଏଇ ଡିସ୍କସନ୍ରେ କ୍ୱେଶ୍ଚନ୍ ଏନ୍ସର୍ ନିଜେ ଦେବା ପାଇଁ ଚେଷ୍ଟା କରିବ, ଆଉ ଯେଉଁଠି ତୁମେ ପ୍ରୋବ୍ଲେମ୍ ହେଉଛି ତୁମେମାନେ ଏକ୍ଜାମ୍ ପୂର୍ବରୁ କ୍ଲିୟର୍ କରିନେବ, ବୁଝିହେଲା? ତାହେଲେ ବେଶୀ ଲେଟ୍ କରିବାନି, ଆମେ ପ୍ରାକ୍ଟିସ୍ କିଛି କ୍ୱେଶ୍ଚିନ୍ କିଛି ସବୁ ବିଷୟରୁ ସବୁ ଚାପ୍ଟରରୁ ରହିଛି କ୍ୱେଶ୍ଚିନ୍ ମିଶିମିଶି କରିକି ତୁମେମାନେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେବା ପାଇଁ ନିଜେ ଚେଷ୍ଟା କର। ଯେଉଁଠି ପ୍ରୋବ୍ଲେମ୍ ହେଉଛି ତୁମେମାନେ ସେଇଟାକୁ କ୍ଲିୟର୍ କରିନୁ ଏକ୍ଜାମ୍ ପୂର୍ବରୁ। ଆଉ ଯେଉଁମାନେ ଲଜିକ୍ର MCQ ଭିଡ଼ିଓ ନ ଦେଖିଛ ବା ଲଜିକ୍ର ହୋଲ୍ ସିଲାବସ୍ର ସବୁ MCQ ଡିସ୍କସନ୍ କରାହେଇଯାଇଛି, ଯାହାର ଲିଙ୍କ୍ ମୁଁ ଏଇ ଜାଗାରେ ଲିଙ୍କ୍ରେ ଦେଇଦେବି କିମ୍ବା ଡିସ୍କ୍ରିପ୍ସନ୍ରେ ଦେଇଦେବି, ତୁମେମାନେ ଦେଖିପାରିବ ସେଇଟାକୁ ଦେଖି, କାହିଁକିନା ସେଥିରେ ହୋଲ୍ ସିଲାବସ୍ ଡିସ୍କସନ୍ କରାଯାଇଛି MCQ କ୍ୱେଶ୍ଚିନ୍। ଆଉ ଯେଉଁ MCQ କ୍ୱେଶ୍ଚିନ୍ ପଢ଼ିଲେ ତୁମେ ଏକ୍ଜାମ୍ରେ ନିଶ୍ଚୟ ଫୁଲ୍ କ୍ୱେଶ୍ଚିନ୍ ପାଇଯିବ, ବୁଝିହେଲା? ଡେରି କରିବାନି, ଆରମ୍ଭ କରିବା ପ୍ରାକ୍ଟିସ୍ କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା, ହ୍ୱାଟ୍ ଇଜ୍ ଦ ଅଭରସନ୍ ଅଫ୍ ଏ ପ୍ରପୋଜିସନ୍? ଏ ପ୍ରପୋଜିସନ୍ ଅଭରସନ୍ କ'ଣ ଆମେ ଜାଣିଛନ୍ତି, ଏ ପ୍ରପୋଜିସନ୍ ଅଭରସନ୍ ଆଇ ପ୍ରପୋଜିସନ୍। ତ ନେକ୍ସଟ କ୍ୱେଶ୍ଚିନ୍, ହାଉ ମେନି ଟାଇପ୍ସ ଅଫ୍ ଇନଫରେନ୍ସେସ୍ ଆର୍ ଦେୟାର୍ ଇନ୍ ଡିଡକ୍ଟିଭ୍ ଲଜିକ୍? ଡିଡକ୍ଟିଭ୍ ଲଜିକ୍ରେ କେତୋଟି ଇନଫରେନ୍ସ ରହିଛି ଆମେ ଜାଣିଛନ୍ତି, ଦୁଇ ପ୍ରକାର ଇନଫରେନ୍ସ ରହିଛି, ଆନ୍ସର୍ ବି। କ'ଣ କ'ଣ? ଇମିଡ଼ିଏଟ୍ ଇନଫରେନ୍ସ ଆଉ ଗୋଟେ ହେଲା ଇମିଡ଼ିଏଟ୍ ଇନଫରେନ୍ସ। ତା'ପରେ କ'ଣ ଅଛି, ଇନ୍ ହ୍ୱିଚ୍ ପ୍ରପୋଜିସନ୍ ନୋ ଟର୍ମ ଇଜ୍ ଡିଷ୍ଟ୍ରିବ୍ୟୁଟେଡ୍? କେଉଁ ପ୍ରପୋଜିସନ୍ରେ କୌଣସି ଟର୍ମ ଡିଷ୍ଟ୍ରିବ୍ୟୁଟ୍ ହୁଏ ନାହିଁ? ତ ଆମେ ଜାଣିଛନ୍ତି ଅପସନ୍ ସି, ଆଇ, ଆଇ ପ୍ରପୋଜିସନ୍ରେ କୌଣସି ଟର୍ମ ଡିଷ୍ଟ୍ରିବ୍ୟୁଟ୍ ହୁଏ ନାହିଁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍, ଇନ୍ ହୁଇଚ୍, ଟିକେ ତଳୁ କରିଦେବ, ଇନ୍ ହୁଇଚ୍ ଫିଗର୍ ବ୍ରାହ୍ମାଣ୍ଡିପ୍ ବିଲଙ୍ଗ୍ସ ଟୁ? ତାହେଲେ ବ୍ରାହ୍ମାଣ୍ଡିପ୍ କେଉଁ ଫିଗର୍ରୁ ଆସିଛି ବା କେଉଁ ଫିଗର୍ରେ ବ୍ରାହ୍ମାଣ୍ଡିପ୍ ରହିଛି? ଆମେ ଜାଣିଛନ୍ତି ଫୋର୍ଥ ଫିଗର୍ରେ ବ୍ରାହ୍ମାଣ୍ଡିପ୍ ରହିଛି, ଏଭଳି ମଧ୍ୟ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ'ଣ, ସେଲାରେଣ୍ଟ ଇଜ୍ ଦ ପରଫେକ୍ଟ ମୁଡ୍ ଅଫ୍ ହୁଇଚ୍ ଫିଗର୍? କେଉଁ ଫିଗର୍ର ପରଫେକ୍ଟ ମୁଡ୍ ହେଉଛି ସେଲାରେଣ୍ଟ ବା ସେଲାରେଣ୍ଟ କେଉଁ ଫିଗର୍ର? ଆମେ ଜାଣିଛନ୍ତି ଫାଷ୍ଟ ଫିଗର୍ ସେଲାରେଣ୍ଟ ରହିଛି, ଫାଷ୍ଟ ଫିଗର୍ରେ ଆଉ କ'ଣ କ'ଣ ଅଛି, ଡାରି ଫେରିଓ ସେଲାରେଣ୍ଟ, ସରି ବର୍ବରା ସେଲାରେଣ୍ଟ ଡାରି ଫେରିଓ। ତ ଏତିକି ଫାଷ୍ଟ ଫିଗର୍ ଅଛି, ତ ଏଠି ଆନ୍ସର୍ ବି। ତ ନେକ୍ସଟ କ'ଣ, ଇନ୍ ହୁଇଚ୍ ଫିଗର୍ ଦ କନ୍କ୍ଲୁଜନ୍ ଇଜ୍ ଅଲୱେଜ୍ ପର୍ଟିକୁଲାର ପ୍ରପୋଜିସନ୍? କେଉଁ ଫିଗର୍ରେ ତା ସବୁ ପ୍ରପୋଜିସନ୍ କ'ଣ ଅଛି ପର୍ଟିକୁଲାର ଅଛି, କହିଲି ଥାର୍ଡ଼ ଫିଗର୍ ପ୍ରପୋଜିସନ୍ ଅଲୱେଜ୍ ପର୍ଟିକୁଲାର, ସେଭଳି ସେକେଣ୍ଡ ଫିଗର୍ର କନ୍କ୍ଲୁଜନ୍ କ'ଣ, ଅଲ୍ ନେଗେଟିଭ, ବୁଝିହେଲା? ତ ନେକ୍ସଟ କ'ଣ ଅଛି ନା, ହୁଇଚ୍ ଅଫ୍ ଦ ଫଲୋଇଙ୍ଗ ଇଜ୍ ଏନ୍ ଇକ୍ୱିଭାଲେନ୍ସ ଫଙ୍କସନ୍? ଏମାନଙ୍କ ମଧ୍ୟରୁ କେଉଁଟା ଇକ୍ୱିଭାଲେନ୍ସ ଫଙ୍କସନ୍? ଆମେ ଜାଣିଛନ୍ତି ଅପସନ୍ ସି ହେଉଛି ଇକ୍ୱିଭାଲେନ୍ସ ଫଙ୍କସନ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ନେକ୍ସଟ ଅଛି ହ୍ୱାଟ୍ ଇଜ୍ ଦ କନ୍କ୍ଲୁଜନ୍ ଅଫ୍ ଏ କମ୍ପ୍ଲେକ୍ସ ଡେଷ୍ଟ୍ରକ୍ଟିଭ୍ ଡିଲେମା? କମ୍ପ୍ଲେକ୍ସ ଡେଷ୍ଟ୍ରକ୍ଟିଭ୍ ଡିଲେମାର କନ୍କ୍ଲୁଜନ୍ କ'ଣ? ଆମେ ପଢ଼ିଛନ୍ତି କି କମ୍ପ୍ଲେକ୍ସ ଡିଲେମାର କନ୍କ୍ଲୁଜନ୍ କ'ଣ, ଡିସଜଙ୍କ୍ଟିଭ୍ ପ୍ରପୋଜିସନ୍। ଦେଖ ଏଠି ଅପସନ୍ରେ ଡିସଜଙ୍କ୍ଟିଭ୍ ପ୍ରପୋଜିସନ୍ ନାହିଁ, ଏଠି ଆନ୍ସର୍ କ'ଣ ହେବ, ତ ଅପସନ୍ ବି ହେବ, ଏନ୍ ଅଲ୍ଟରନେଟିଭ୍ ପ୍ରପୋଜିସନ୍। କାହିଁକି ଅଲ୍ଟରନେଟିଭ୍ ପ୍ରପୋଜିସନ୍ ହେବ ମୁଁ କହୁଛି, ତୁମର ସିଲାବସ୍ରେ ଅଲ୍ଟରନେଟିଭ୍ ଡିସଜଙ୍କ୍ଟିଭ୍, ମୁଁ ତୁମକୁ ଡିସଜଙ୍କ୍ଟିଭ୍ ପଢ଼ିଛି ଆଇଦର ଅର୍, ଅଲ୍ଟରନେଟିଭ୍ ପଢ଼ିଛି, ନଟ୍ ବୋଥ୍କୁ ଅଲ୍ଟରନେଟିଭ୍ ପ୍ରପୋଜିସନ୍ କୁହାଯାଏ, କିନ୍ତୁ ତୁମର ବେଳେବେଳେ ବହୁତ ଥର ଚେଞ୍ଜ ହେଇଛି, ସେମାନେ ନାଁକୁ ଚେଞ୍ଜ କରିଦେଇଛନ୍ତି, କେଉଁମାନେ CHSC ସିଲାବସ୍ରେ ଡିସଜଙ୍କ୍ଟିଭ୍ ଅଲ୍ଟରନେଟିଭ୍, ଅଲ୍ଟରନେଟିଭ୍ ଡିସଜଙ୍କ୍ଟିଭ୍, ସେଥିପାଇଁ ପିଲାମାନେ ଏଠି ବହୁତ ହି ମାନେ ଡାଉଟ୍ରେ ପଡ଼ନ୍ତି। କିନ୍ତୁ ତୁମକୁ ମୁଁ ପଢ଼ାଇଛି ଡିଲେମାର, ଯେତେବେଳେ କମ୍ପ୍ଲେକ୍ସ ଡିଲେମା ଥିବ ତା'ର କନ୍କ୍ଲୁଜନ୍ ଡିସଜଙ୍କ୍ଟିଭ୍ ହେବ, କିନ୍ତୁ ଯଦି ତୁମର ଅପସନ୍ ଏଇଭଳି ଦେଇଥାଏ ତୁମେ ଜାଣିନେବ ଯେ ସେ ଡିସଜଙ୍କ୍ଟିଭ୍କୁ ଅଲ୍ଟରନେଟିଭ୍ ଧରୁଛି ଆଉ ଅଲ୍ଟରନେଟିଭ୍କୁ ଡିସଜଙ୍କ୍ଟିଭ୍ ଧରୁଛି, ତୁମ ଅପସନ୍ ଅଲ୍ଟରନେଟିଭ୍ ପ୍ରପୋଜିସନ୍ ମାରିକି ଆସିବ ଯଦି ନଥିବ ଡିସଜଙ୍କ୍ଟିଭ୍ ଅପସନ୍ରେ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ, ହ୍ୱାଟ୍ ଇଜ୍ ଦ ଫେଲାସି ଇନଭଲ୍ଭ ଇନ୍ ଦ ଫଲୋଇଙ୍ଗ ଆର୍ଗୁମେଣ୍ଟ? ଏଥିରେ କ'ଣ ଫେଲାସି ରହିଛି, ଇଫ୍ ଦେୟାର ଇଜ୍ ଏ ସନ୍ ଦେୟାର ଇଜ୍ ଏ ଲାଇଟ୍, ଦେୟାର ଇଜ୍ ଏ ଲାଇଟ୍ ଦେୟାର ଇଜ୍ ଏ ସନ୍। ଦେଖ ଦେୟାର ଇଜ୍ ଏ ଲାଇଟ୍ କନ୍ସେକ୍ୱେଣ୍ଟକୁ ଆଫାର୍ମ କରାଗଲା ମାଇନର ପ୍ରେମିସ୍ରେ, ତାହେଲେ ଏଇଟା ଫେଲାସି ହେଲା, ଆଫାର୍ମିଙ୍ଗ ଦ କନ୍ସେକ୍ୱେଣ୍ଟ।
କିନ୍ତୁ ଆପାରିମ ତ କନସେପ୍ଟ କ'ଣ ନାହିଁ, ତ ଆମେ ଜାଣିଛନ୍ତି ଏଷ୍ଟ୍ରାଲୋଜିକାଲ ଫେଲାସିରେ, ତ ଫେଲାସି ଅଫ୍ ନନ୍ ସିକ୍ୟୁଟରକୁ କ'ଣ କୁହାଯାଏ, ଫେଲାସି ଅଫ୍ ଏପାରିମ ଦ କନସିକ୍ୱେଣ୍ଟ, ଏଇଟା ଅପସନ୍ ସି ଏନ୍ସର୍। ନେକ୍ସଟ କ'ଣ, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଫର୍ମ ଅଫ୍ ପିଓର ସିଲୋଜିମ୍, ଏମାନେ ମଧ୍ୟରୁ କେଉଁଟା ପିଓର ସିଲୋଜିମ୍ ନୁହଁ, ତାହେଲେ ଅପସନ୍ ଇ ମିକ୍ସଡ୍ ଡିସଜଙ୍କ୍ଟିଭ ସିଲୋଜିଜିମ୍, ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ, ପି ଇମ୍ପ୍ଲାଇଜ୍ କ୍ୟୁ ଇଜ୍ ଫର୍ଷ୍ଟ ହ୍ୱେନ୍ ଡେସ୍, ପି ଇମ୍ପ୍ଲାଇଜ୍ କ୍ୟୁ ଫର୍ଷ୍ଟ କେତେବେଳେ ହେବ, ଯେତେବେଳେ ପି ଟ୍ରୁ ଆଉ କ୍ୟୁ ଫଲ୍ସ ହେବ। ଦେଖ ଅପସନ୍ କେଉଁଟା, ଅପସନ୍ ବି, ତାହେଲେ ଏକ୍ସ ଆଇ କ୍ୱେଶ୍ଚନ୍, ପି ଇମ୍ପ୍ଲାଇଜ୍ କ୍ୟୁ ଇଜ୍ ଫର୍ଷ୍ଟ ହ୍ୱେନ୍ ଡେସ୍, କେତେବେଳେ ପି ଇମ୍ପ୍ଲାଇଜ୍ କ୍ୟୁ ଫଲ୍ସ ହେବ, ଯେତେବେଳେ ପି ଟ୍ରୁ କ୍ୟୁ ଫଲ୍ସ, ଅପସନ୍ ବି। ଦେଖ ପି ଟ୍ରୁ କ୍ୟୁ ଫଲ୍ସ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ହୁଇଚ୍ ଅଫ୍ ଦ ଫଲୋଇଂ ଇଜ୍ ଏ ଡିଡକ୍ଟିଭ୍ ଫେଲାସି, ଏମାନେ ମଧ୍ୟରୁ କେଉଁଟା ଡିଡକ୍ଟିଭ୍ ଫେଲାସି ଅଟେ। ଦେଖ ଅପସନ୍ ସି ଫେଲାସି ଅଫ୍ ଆମ୍ବିଗୁଅସ୍ ମିଡିଲ୍ ହେଉଛି ଡିଡକ୍ଟିଭ୍ ଫେଲାସି, ଆଉ ସବୁ ଇଣ୍ଡକ୍ଟିଭ୍ ଫେଲାସି। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ହାଉ ମେନି ସେଟ୍ସ ଅଫ୍ ଇନ୍ଷ୍ଟାନ୍ସେସ୍ ଆର୍ ଦେୟାର୍ ଇନ୍ ଜଏଣ୍ଟ ମେଥଡ଼, ଜଏଣ୍ଟ ମେଥଡ଼ ମିସ୍ ମେଥଡ଼ ଅଫ୍ ଜଏଣ୍ଟ ମେଥଡ଼ ଅଫ୍ ଏଗ୍ରିମେଣ୍ଟ ଏଣ୍ଡ ଡିଫରେନ୍ସରେ କେତେଟା ସେଟ୍ ଅଫ୍ ଇନ୍ଷ୍ଟାନ୍ସେସ୍କୁ ନିଆଯାଏ, ଆମେ ଜାଣିଛନ୍ତି ଟୁ ସେଟ୍ ଅଫ୍ ଇନ୍ଷ୍ଟାନ୍ସେସ୍କୁ ନିଆଯାଏ, ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ, ହେତୁ କରେସ୍ପଣ୍ଡସ୍ ଟୁ ହ୍ୱାଟ୍ ଟର୍ମ, ହେତୁକୁ କେଉଁ ଟର୍ମ ବୋଲି କୁହାଯାଏ, ଆମେ ଜାଣିଛନ୍ତି ହେତୁକୁ ମିଡ଼ିଲ୍ ଟର୍ମ ବୋଲି କୁହାଯାଏ ନିହାତି ଫିଲୋସଫିରେ ବା ନିହା ଇନ୍ଫରେନ୍ସରେ, ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ, ଇନ୍ ପଜିଟିଭ୍ ସେନ୍ସ ଅହିଂସା ମିନ୍ସ ଡେସ୍ ବା ହ୍ୱାଟ୍, ଅହିଂସାର ଅର୍ଥ କ'ଣ, ପଜିଟିଭ୍ ସେନ୍ସରେ ଅହିଂସାର ଅର୍ଥ କ'ଣ, ଅହିଂସାର ଅର୍ଥ ଲଭ୍, ପଜିଟିଭ୍ ସେନ୍ସରେ ଅହିଂସାର ଅର୍ଥ ହେଉଛି ଲଭ୍। ଯଦି କ୍ୱେଶ୍ଚନ୍ ପଡ଼ା ନେଗେଟିଭ୍ ସେନ୍ସରେ ଅହିଂସାର ଅର୍ଥ କ'ଣ, ତାହେଲେ ନନ୍ କିଲିଂ ଆଉ ନନ୍ ଇଞ୍ଜୁରୀ ନେଗେଟିଭ୍ ସେନ୍ସରେ, କିନ୍ତୁ ପଜିଟିଭ୍ ସେନ୍ସରେ ଲଭ୍, ବୁଝିହେଲା। ତ ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଏତିକି ତୁମେ ପ୍ରାକ୍ଟିସ୍ କର, ଯେଉଁଟା ହେଉନାହିଁ ଯେଉଁ ସେକ୍ସନ୍ ତୁମର ହେଉନାହିଁ ସେ ସେକ୍ସନ୍ଟାକୁ ଭଲ ଭାବେ ପ୍ରାକ୍ଟିସ୍ କର, ଏକ୍ଜାମ୍ ପାଇଁ ଟାଇମ୍ କିଛି ଅଛି ତ ସେଇ ଟାଇମ୍କୁ ଭଲ ଭାବେ ୟୁଟିଲାଇଜ୍ କର, ଏକ୍ଜାମ୍ରୁ ଭଲ ଭାବେ ଟାଇମ୍ ଦିଅ ଆଉ ତାକୁ କ୍ଲିୟର୍ କର। ଆଜି ପାଇଁ ଏତିକି, ଟିଚିଂକୁ ବିଦାୟ, କିଛି ଡାଉଟ୍ ଥିଲେ କମେଣ୍ଟ କରିବ। ଜୟ ହିନ୍ଦ୍, ଜୟ ଭାରତ।